ବିଜେଡି ସେପଟେ 72 ବିଧାନସଭା ଟିକେଟ ଘୋଷଣା କରିଥିବା ବେଳେ ବିଜେପି ଆଉ ଗୋଟିଏ ପାଦ ଆଗକୁ ଯାଇକି ଏକାଥରେ 112 ଆସନରେ ଟିକେଟ ଘୋଷଣା କରିଛି ଏବଂ ବିଶେଷ ଭାବରେ ଯେମିତି ଆମେ ଦେଖିବା ଯଦି ଲୋଇ ସଂଘାରୁ ପୁଣି ଥରେ ମୁକେଶ ମହାଲିଙ୍କୁ ଟିକେଟ ଦେଇଛି ଦଳ ତାହେଲେ ଏହା ଉପରେ ନଜର ପକାଇବା ଯଦି ଯେଉଁ ସିଟିଂ ଏମ୍ଏଲ୍ଏ ମାନେ ଥିଲେ ବିଜେପିର ପ୍ରାୟ ସମସ୍ତଙ୍କୁ ପୁଣି ଥରେ ବିଜେପି ରିପିଟ୍ କରିଛି କିଛି ହୁଏତ ବାଦ ପଡ଼ିଥାଇ ପାରନ୍ତି କିନ୍ତୁ ପ୍ରାୟ ସମସ୍ତଙ୍କୁ ରିପିଟ୍ କରିଛି ଏବଂ ବିଶେଷ ଭାବରେ ପୁରୁଣା ପ୍ରାର୍ଥୀ ଯେଉଁମାନେ ଥିଲେ ତାଙ୍କୁ ମଧ୍ୟ କିଛି କିଛି ସ୍ଥାନରେ ରିପିଟ୍ କରାଯାଇଛି ତେଣୁ ଏଥର କଡ଼ା ଟକ୍କର ହେବାଟା ନିହାତି ଭାବରେ ସ୍ପଷ୍ଟ ଏବଂ ଯାହା ପୂର୍ବରୁ ମଧ୍ୟ ବିଜେପି ସ୍ପଷ୍ଟ କରିସାରିଛି ପୂର୍ବରୁ ଯେଉଁ ମେଣ୍ଟକୁ ନେଇ କିଛି ଦିନ ଧରିକି ବିଭିନ୍ନ ଚର୍ଚ୍ଚା ଆଲୋଚନା ହେଉଥିଲା ତା ଉପରେ ତ ପରଦା ହଟିଲା ଏବଂ କେମିତି ପ୍ରାର୍ଥୀ ଦେବ ବିଜେପି ତା ଉପରେ ସମସ୍ତଙ୍କ ନଜର ଥିଲା ବିଜେଡି ପ୍ରାର୍ଥୀଙ୍କ ସହିତ କିଏ ଟକ୍କର ଦେଇପାରିବ କିଏ କାହାର ବିଜୟ ସମ୍ଭାବନା ଅଧିକ ରହିଛି କିଏ ଲୋକମାନଙ୍କ ସହିତ ଅଧିକ ମିଶିଛି ସ୍ଥାନୀୟ ନିର୍ବାଚନ ମଣ୍ଡଳୀରେ ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।